Hello dear, welcome, welcome, welcome Reena's Happy ଲାଇଫକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଆକର୍ଷଣ ଶକ୍ତି ଶିଖାଏ ଆଉ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ ବା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ମୁଁ ବହୁତ ମୋର ମା ମାନେ ସକ୍ସେସ୍ ପାଇଛନ୍ତି। ମୁଁ ଚାହୁଁଛି ଆପଣଙ୍କର 2026 ବି ବହୁତ ୱାଣ୍ଡରଫୁଲ୍, ଆମେଜିଂ ଆଉ ମାଲାମାଲ ମାଲାମାଲ ହଉ। ତେଣୁକରି ମୁଁ ଆଜି ଏ ଭିଡ଼ିଓଟା ଆଣିକି ଆସିଛି ଆପଣମାନଙ୍କ ପାଇଁ। ମାନେ କେମିତି 2026ରେ ଆପଣ ଯଦି କିଛି ସକ୍ସେସ୍ ଟଙ୍କା ଚାହୁଁଛନ୍ତି, ସେଇ ଟିପ୍ସ ଦେବା ପାଇଁ। ପ୍ରଥମେ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ମୋତେ ଏତେ ସୁନ୍ଦର କଥା କହୁଛନ୍ତି, ମୋତେ ଏତେ ସୁନ୍ଦର ଏତେ ଏତେ ଲାଇକ୍ କରୁଛନ୍ତି, ସେଥିପାଇଁ thank you, thank you, thank you. ମୋ ହୃଦୟରୁ thank you, thank you, thank you. ଆଉ ସମସ୍ତଙ୍କୁ ବହୁତ ବହୁତ ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍। ଯିଏ ବି ଆଜି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ସ୍ୱପ୍ନ ପୂରଣ ହଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହଉ। God bless you, God bless you, God bless you. ପ୍ରଥମେ ଆଜି ଆସିବି ଲ ଅଫ୍ ଆଟ୍ରାକ୍ସନର ଟିକେ କିଛି ବତେଇବା ପାଇଁ ଓ ଆପଣ 2026କୁ ୱାଣ୍ଡରଫୁଲ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ପ୍ରମିସ୍ କ'ଣ ଯେ ମୁଁ କନସିଷ୍ଟେନ୍ସି ରଖିବି। ସବୁ ପ୍ରାକ୍ଟିସ୍, ଯାହା ବି ଆପଣ ପ୍ରାକ୍ଟିସ୍ କରନ୍ତୁ, ସବୁ ପ୍ରାକ୍ଟିସ୍, ଯାହା ଟେକ୍ନିକ୍ ଅଛି, ଯେକୌଣସି ଟେକ୍ନିକ୍ ଅଛି, ସବୁ ଟେକ୍ନିକ୍ ଗୁଡ଼ାକ ବହୁତ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍, ଆମେଜିଂ। କିନ୍ତୁ ଆମେ କେଉଁଠି ଆମର ଷ୍ଟପ୍ ହେଇଯାଏ ନା ଆମେ ଯେଉଁଠି ଆମର ମାନେ ରେଗୁଲାର ଆମେ କରୁନା। ଧର 8 ଦିନ କଲୁ, ଗୋଟେ ଦିନ ଛାଡ଼ିଦେଲୁ କି 15 ଦିନ କଲୁ, ତା ଭିତରେ 2 ଦିନ ବନ୍ଦ କରିଦେଲୁ, ତାହେଲେ ଆମର ଯେତେବେଳେ କନସିଷ୍ଟେନ୍ସି ଆମର ରହେନି, ସେଇ ସମୟରେ ହିଁ ଆମର ସବୁ କିଛି ବ୍ରେକ୍ ହୋଇଯାଏ। ସବୁ ଜିନିଷ ଯଦି ଆମେ ମନ ଦେଇକି ପ୍ରତ୍ୟେକ ଦିନ କଣ୍ଟିନ୍ୟୁଅସଲି 2 ମାସ, ବେଶୀ ନୁହେଁ, 2 ମାସ, ମିନିମମ୍ 2 ମାସ ଆଉ 3 ମାସ, ଯଦି ଆମେ ସବୁକୁ 3 ମାସ କଣ୍ଟିନ୍ୟୁଅସଲି, କୌଣସି ଗୋଟେ ଦିନ ଆପଣ ରାତି 4ଟାରୁ ଉଠନ୍ତୁ, ରାତି 5ଟାରୁ ଉଠନ୍ତୁ, ରାତି 6ଟାରୁ ଉଠନ୍ତୁ, ଭୋର 6ଟାରୁ ଉଠନ୍ତୁ, ଯେଉଁ ସମୟରେ ଉଠନ୍ତୁ କିଛି କଥା ନାହିଁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ବହୁତ ଭଲ। ଯଦି ବି ଆପଣ ଡେରିରେ ଉଠୁଛନ୍ତି, ସକାଳ 6ଟାରେ ଉଠୁଛନ୍ତି, ତାହେଲେ ବି କିଛି ମାନେ ଆପଣ ମାନେ ନେଗେଟିଭ ଭାବନ୍ତୁନି। କାହିଁକି ନା ଯେଉଁମାନେ ଡେରିରେ ଶୋଉଛନ୍ତି, ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ଅଛି, ସେମାନେ କ'ଣ ଆଉ ଲ ଅଫ୍ ଆଟ୍ରାକ୍ସନ୍ ତାଙ୍କ ପାଇଁ କାମ କରୁନି ନା ସେମାନେ କ'ଣ ପରମାତ୍ମାଙ୍କର ପ୍ରିୟ ସନ୍ତାନ ନୁହନ୍ତି? ସେମିତି ଆପଣ ଯଦି ଲେଟ୍ ନାଇଟ୍ରେ କାମ କରିକି ଶୋଇଲେ, 6ଟାରେ ଉଠନ୍ତୁ, 7ଟାରେ ଉଠନ୍ତୁ, କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଉଠିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛିଟା ରିଚୁଆଲ୍ସ କରିବାକୁ ପଡ଼ିବ। ମେଡିଟେସନ୍ ଆଉ କୃତଜ୍ଞତା, ଏଇ ଦୁଇଟା ଆପଣଙ୍କୁ କରିବାକୁ ପଡ଼ିବ। ଆଜି ମୁଁ ବହୁତ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ସବଜେକ୍ଟ ସବୁ କହିବାକୁ ଆସିଛି, ମାନେ ପ୍ରାକ୍ଟିସର ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଆସିଛି, ଯେଉଁଟା ଆପଣଙ୍କ ମାନଙ୍କ ପାଇଁ ବହୁତ ୱାଣ୍ଡରଫୁଲ୍, ଆମେଜିଂ ହବ। ଯଦି ବି ଆପଣ ମୋର ଏଇ ଯେଉଁ ଭିଡ଼ିଓକୁ ମନ ଦେଇକି ଶୁଣିକି ରେଗୁଲାର କନସିଷ୍ଟେନ୍ସି ପ୍ରାକ୍ଟିସ୍ କଲେ, ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇବେ। ନିଶ୍ଚିନ୍ତ 100% ଆପଣ ରେଜଲ୍ଟ ପାଇବେ। କିନ୍ତୁ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ ଆଉ ସବୁଦିନ କରିବାକୁ ପଡ଼ିବ। ଦେଖିବେ ମାସେ ପରେ, 2 ମାସ ପରେ ନିଶ୍ଚିତ ଆପଣଙ୍କର ଚେଞ୍ଜ ଆସିବ। ଫାଷ୍ଟ ହେଲା ଆପଣ ଦେଖନ୍ତୁ ସବୁ ଜିନିଷ, ଆଉ ସକାଳେ, ରାତିରେ ଶୋଇଲା ପୂର୍ବରୁ, ଏଇ ଦୁଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ସମୟ। କାହିଁକି ନା ଏଇ ଦୁଇଟା ସମୟ ଆମେ ଆମର ଡାଇରେକ୍ଟ ସବକନସିୟସ୍ ମାଇଣ୍ଡ ସହିତ ଆମେ ସମ୍ପର୍କରେ ଥାଉ, ସିଧା ସମ୍ପର୍କରେ ଥାଉ। ଯେତେବେଳେ ଆମେ ଶୋଇବାକୁ ଯାଉ, ଆମେ ଯାହା ଆମ ମାଇଣ୍ଡରେ ପକାଉ, ତାହା ଆମ ମାଇଣ୍ଡ ଗ୍ରହଣ କରେ। ଯେତେବେଳେ ଆମେ ସକାଳେ ଉଠୁ ସାଙ୍ଗେ ସାଙ୍ଗେ, ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ବି ପୁରା ଜାଗ୍ରତ ଥାଆନ୍ତି। ଆମେ ଯାହା କହୁ, ସାଙ୍ଗେ ସାଙ୍ଗେ ସିଏ ସେଇ କଥାଟା ଶୁଣନ୍ତି। ଆମ ସବକନସିୟସ୍ ମାଇଣ୍ଡ ସିଏ ହେଉଛନ୍ତି କିଏ ନା ଆମର ମାନେ ଶକ୍ତି, ଚମତ୍କାରର ଶକ୍ତି, ବ୍ରହ୍ମାଣ୍ଡର ଶକ୍ତି। ବ୍ରହ୍ମାଣ୍ଡର ଶକ୍ତି ସହିତ ଆମର ସବକନସିୟସ୍ ମାଇଣ୍ଡ ସମ୍ପର୍କରେ ଅଛନ୍ତି। ଆମେ ଏତେ କଥା ବୁଝିବା, ଏତେ ଭିତରକୁ ଯିବାନି। ଆମେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଯେମିତି କହୁଛନ୍ତି, ଆମେ ତ ଏତେ ଭିତରକୁ ଯାଇ ବୁଝିପାରିବାନି। କେବଳ ଆମେ ଜାଣିବା ଯେ ଶୋଇବା ପୂର୍ବରୁ ଆଉ ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ ଆମକୁ କିଛି କରିବାକୁ ପଡ଼ିବ। ଏବେ ଯେଉଁ ଆପଣ ଭାବନ୍ତୁ, ଏବେ ଯେଉଁ ମୋ କଥା ଶୁଣିଲା ପରେ, ତା ପୂର୍ବରୁ ଆପଣ ଏବେ କ'ଣ ଲ ଅଫ୍ ଆଟ୍ରାକ୍ସନ୍ କାମ କରୁନି? ଏବେ କ'ଣ ଆପଣ ଭାବି ଭାବି ଶୋଉନାହାନ୍ତି? ଦେଖନ୍ତୁ, ଆପଣ ଶୋଇଲା ବେଳେ ଯାହା ଆପଣ ଭାବି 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 ଶୋଇଥିବେ, ତା ପରଦିନ ଆପଣଙ୍କ ସହିତ ତାହା ହିଁ ନିଶ୍ଚିନ୍ତ ଭାବରେ ଘଟିବ। ନିଶ୍ଚିନ୍ତ, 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 ନିଶ୍ଚିନ୍ତ ଭାବରେ ତାହା ହିଁ ଘଟିବ। ସେମିତି ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଆପଣଙ୍କର ଦିନଟା ଯେମିତି କଟୁ, ଯେମିତି ବି କଟୁ, କିନ୍ତୁ ଆପଣ ଶୋଇଲା ପୂର୍ବରୁ ଦିନ ସାରାର କିଛି 5ଟାରୁ 10ଟା କିଛି ଭଲ ଜିନିଷକୁ ମନେ ପକେଇବେ। ଆପଣ ଉଠି ପାରିଛନ୍ତି, ସୂର୍ଯ୍ୟ ଦେଖିପାରିଛନ୍ତି, ଧନ୍ୟବାଦ ପ୍ରଭୁ। ଆଉ ତାପରେ ଆପଣ ଉଠିଲେ, ଆପଣ ଜୀବିତ ଅଛନ୍ତି, ଆପଣଙ୍କ ଶରୀରକୁ ନିଜେ ଦେଖିପାରିଲେ, ତା ପାଇଁ ଧନ୍ୟବାଦ ପ୍ରଭୁ। ଆପଣ ଦେଖିଲେ ଆପଣଙ୍କ ଘର ଅଛି, ଦେଖିପାରୁଛନ୍ତି। ଯଦି ଆମେ ଆଖି ବନ୍ଦ କରିଦେବା, କିଛି ଦେଖିପାରିବାନି। ଆମେ ଦେଖିପାରୁଛେ, ଧନ୍ୟବାଦ ପ୍ରଭୁ। ଆମେ ଦେଖିବା, ଆମ ପାଖରେ ଆମ ସ୍ନେହ ପ୍ରେମର ପିଲାମାନେ ଅଛନ୍ତି ବା ଆମର ପ୍ରିୟ ପରିବାର ଅଛି, ଯିଏ ଆମର ଅତି ପ୍ରିୟ, ଅତ୍ୟନ୍ତ ପ୍ରିୟ ଲୋକ, ଆମ ପିଲାମାନେ, ଆମର ସ୍ୱାମୀ, ଆମ ବାପା, ଆମ ମା, ଆମର ଅତ୍ୟନ୍ତ ପ୍ରିୟ ଲୋକ ଯିଏ, ଯେଉଁମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ଦେଖିପାରୁଛେ, ତାଙ୍କ ପାଇଁ ଧନ୍ୟବାଦ କରିବା। ଏମିତି ଦେଖିଲେ ଆପଣଙ୍କର ମାନେ ଆପଣ ଦିନସାରା କିଛି ଖାଇଛନ୍ତି, ଆପଣଙ୍କର ଆଖିରେ ଦେଖିପାରୁଛନ୍ତି, ଆଖି ଭଲ ଅଛି, ଖାଉଛନ୍ତି, ପାଟି ଭଲ ଅଛି, ହଜମ କରୁଛନ୍ତି, ପେଟ ଭଲ ଅଛି। ଏମିତି ଦେଖିବେ, ଦିନ ସାରାରେ ଆପଣ ନିଶ୍ଚିତ କିଛି ନା କିଛି 5-10ଟା ଭଲ ଜିନିଷ ପାଇଯିବେ। ତାକୁ ଆପଣ ଗ୍ରାଟିଚ୍ୟୁଡ୍ କରିକି ଲେଖିବେ। ଆଉ ସେ ଲେଖିବା ପ୍ରୋସେସଟା କେମିତି ଲେଖିବେ ନା, ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଜୀବନ ପାଇଁ ପ୍ରଭୁ। ଆଜି ଦିନଟା ମୋର ବହୁତ ସୁନ୍ଦର ସେ କଟିଛି, ଧନ୍ୟବାଦ ପ୍ରଭୁ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ଆଖି ଖୋଲିଲି, ମୋ ଶରୀରକୁ ଦେଖିପାରିଲି, ଧନ୍ୟବାଦ ପ୍ରଭୁ। ମୁଁ ସକାଳୁ ଉଠି ମୁଁ ଆଜି ସକାଳେ ଉଠିକି ମୋ ପିଲାମାନଙ୍କୁ ଦେଖିପାରିଲି, ଧନ୍ୟବାଦ ପ୍ରଭୁ। ଆଜି ମୁଁ ନିଶ୍ୱାସ ବଢ଼ିଆ ସେ ନେଉଛି, ବଢ଼ିଆ ସେ ନିଶ୍ୱାସ ଯାଉଛି, ବଢ଼ିଆ ସେ ନିଶ୍ୱାସ ଛାଡୁଛି, ମୋର ସବୁ ଜିନିଷ ଠିକ ଅଛି, ଧନ୍ୟବାଦ ପ୍ରଭୁ। ଏମିତି ଆପଣ କ'ଣ କରିବେ? କିଛି 5-10ଟାକୁ ଧନ୍ୟବାଦ କରିବେ। ଏମିତି ମାନେ ଆପଣ କ'ଣ କରିବେ? 10ଟା ଯେମିତି ହଉ ଜିନିଷ ବାଛିବେ, ସାଙ୍ଗେ ସାଙ୍ଗେ ବାଛି ହେଇଯିବ। ଥରେ ଫାଷ୍ଟ ଦିନ, ସେକେଣ୍ଡ ଦିନ ଟିକେ ଆପଣଙ୍କୁ ଆସିବ, ତା ଭାବିବାକୁ ପଡ଼ିବ। କିନ୍ତୁ ଆପଣ ରେଗୁଲାର ଲେଖିଲେ ଆପଣଙ୍କର ସେଟା ହେଇଯିବ। ଲେଖିଦେଲେ, ଏଇଟା କ'ଣ କଲେ ନା, ଲେଖିଦେଲେ 10ଟା, ତାପରେ ଶୋଇଲେ, ଧନ୍ୟବାଦ, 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 ଧନ୍ୟବାଦ କରିକି ଶୋଇପଡ଼ିଲେ, ବସ୍, ବଢ଼ିଆ ସେ ସରିଗଲା। ତାପରେ ଆପଣ କ'ଣ କରିବେ? ଯଦି ବି କୌଣସି ଜିନିଷ ଗୋଟେ ଚାହୁଁଛନ୍ତି ଆପଣଙ୍କର ମ୍ୟାନିଫେଷ୍ଟ କରିବା ପାଇଁ, ଧର ଟଙ୍କା ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ଟଙ୍କା ଚାହୁଁଛନ୍ତି ଯଦି, ମୁଁ ବତେଇ ଦେବି। ଟଙ୍କା ଯଦି ଚାହୁଁଛନ୍ତି ଆପଣଙ୍କର, ସେଇଟା ଲେଖିବେ। ଧର ଆପଣ ଚାହୁଁଛନ୍ତି ମୁଁ ମାସକୁ 1 ଲାଖ ରୁପିସ୍ ଇନକମ୍ କରେ, ତାହେଲେ ସେଇଟା କେମିତି ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 1 ଲାଖ ରୁପିସ୍ ଇନକମ୍ କରୁଛି। ସେଇଟା କ'ଣ କଲେ ନା, ଗୋଟେ ସେଣ୍ଟେନ୍ସ ଲେଖିଦେଲେ। ଲେଖିଲା ପରେ ଆପଣ ଶୋଇଲା ବେଳେ ବି ତାକୁ ବାରମ୍ବାର କହିକି ବି ଶୋଇପାରିବେ। ମାନେ ଧର ଆପଣ 10ଟା କୃତଜ୍ଞତା ଲେଖିଦେଲେ, ଲେଖିଦେଇକି ତାପରେ କ'ଣ କଲେ ନା, ଆପଣ କ'ଣ କରିବେ ନା, ଯେମିତି ଆମେ ଶୋଇଲା ବେଳେ ସାଙ୍ଗେ ସାଙ୍ଗେ ତ ନିଦ ହେଇଯାଏନି, ଆମେ ଟିକେ ଟିକେ ଏକଟ ସେକଟ ଏକଟ ସେକଟ ହେଇକି ଶୋଉ। ସେଇ ସମୟରେ କ'ଣ କରିବେ ନା, କହି କହିକି ଶୋଇପଡ଼ିବେ। କ'ଣ କହିବେ ନା, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 1 ଲାଖ ରୁପିସ୍ ଇନକମ୍ କରୁଛି। ମୁଁ ମଝିରେ ମଝିରେ କହୁଥିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 1 ଲାଖ ରୁପିସ୍ ଇନକମ୍ କରୁଛି, ମୁଁ 1 ଲାଖ ରୁପିସ୍ ଇନକମ୍ କରୁଛି ମାସକୁ, ମୁଁ 1 ଲାଖ ରୁପିସ୍ ଇନକମ୍ କରୁଛି, ମୁଁ ମାସକୁ 1 ଲାଖ ରୁପିସ୍ ଇନକମ୍ କରୁଛି, ମୁଁ ମାସକୁ। ଏମିତି କହି କହି କହିକି ଆପଣ ଶୋଇପଡ଼ିବେ। ତାପରେ ସକାଳେ ଉଠିଲେ, ତାପରେ ସକାଳେ ଉଠିକି ଯେମିତି ରିଚୁଆଲ୍ସ କରିବେ, ବହୁତ ଗୁଡ଼୍ ମର୍ଣ୍ଣିଂ କରିବେ, ନିଜକୁ ଗୁଡ଼୍ ମର୍ଣ୍ଣିଂ ଆଗ କରିବେ, ପ୍ରଭୁଙ୍କୁ ଗୁଡ଼୍ ମର୍ଣ୍ଣିଂ କରିବେ। ଆଗ ପ୍ରଭୁଙ୍କୁ, ପରମାତ୍ମାଙ୍କୁ, ଆଖି ବନ୍ଦ କରିକି ପରମାତ୍ମାଙ୍କୁ ଗୁଡ଼୍ ମର୍ଣ୍ଣିଂ କରିବେ, ନିଜକୁ ଗୁଡ଼୍ ମର୍ଣ୍ଣିଂ କରିବେ, ପୁରା ପ୍ରକୃତିକୁ ଗୁଡ଼୍ ମର୍ଣ୍ଣିଂ କରିବେ, ପୃଥିବୀ ମାଙ୍କୁ ଗୁଡ଼୍ ମର୍ଣ୍ଣିଂ କରିବେ, ସବୁ ଜିନିଷକୁ ଗୁଡ଼୍ ମର୍ଣ୍ଣିଂ କରିବେ। ତାପରେ ଆପଣ କ'ଣ କରିବେ? ସକାଳ ରିଚୁଆଲ୍ସଟା କମ୍ପଲସରି ଆପଣ କରିବେ। କ'ଣ କରିବେ? ସାଙ୍ଗେ ସାଙ୍ଗେ ଉଠିବେ, 10ଟା କୃତଜ୍ଞତା ଲେଖିବେ। କ'ଣ କୃତଜ୍ଞତା ଲେଖିବେ ନା, ଦେଖିବେ ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ଅଛି। ଆଲମିରା ଅଛି, ଟଙ୍କା ଅଛି, ସୁନା ଅଛି, ବାପା ଅଛନ୍ତି, ମା ଅଛନ୍ତି, ପୁଅ ଅଛନ୍ତି, ସ୍ୱାମୀ ଅଛନ୍ତି, ଝିଅ ଅଛନ୍ତି, ଖାଇବା ପାଇଁ ଭାତ ଅଛି, ଖାଇବା ପାଇଁ ଚାଉଳ ଅଛି, ଏମିତି ବହୁତ ଜିନିଷ ଆପଣଙ୍କ ପାଖରେ ଅଛି। ତାକୁ 10ଟା କୃତଜ୍ଞତା ଲେଖିଦେବେ। ତାପରେ କ'ଣ କରିବେ? ଲେଖିକି ବେଶୀ ନାହିଁ, 5 ମିନିଟରୁ 15 ମିନିଟ୍, ଅତି କମ୍ରେ 5 ମିନିଟ୍ ଆପଣ ଆରମ୍ଭ କରିବେ। ଆରମ୍ଭ କରିବେ 5 ମିନିଟ୍ ବସିବା ପାଇଁ। କେବଳ ଆଗ ବସନ୍ତୁ। ବସିବା ଶିଖିଗଲେ ମେଡିଟେସନ୍ ଶିଖିଯିବେ। ଯଦି ଆପଣ ଖାଲି ଶାନ୍ତ ହୋଇ ବସିବା ଶିଖିଯିବେ, ତାହେଲେ ମେଡିଟେସନ୍ ଆପଣ ଶିଖିଯିବେ। ପୁରା ଶାନ୍ତ ହୋଇ ବସିଲେ, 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 କେବଳ ନିଶ୍ୱାସକୁ ଧ୍ୟାନ ଦେବେ, ନିଶ୍ୱାସକୁ ଧ୍ୟାନ ଦେବେ, ନିଶ୍ୱାସକୁ ଧ୍ୟାନ ଦେବେ, ନିଶ୍ୱାସକୁ ଧ୍ୟାନ ଦେବେ, ନିଶ୍ୱାସକୁ ଧ୍ୟାନ ଦେବେ। କେମିତି ଆମ ନିଶ୍ୱାସ ଆସୁଛି, ନିଶ୍ୱାସ ଯାଉଛି, ନିଶ୍ୱାସ ଆସୁଛି, ନିଶ୍ୱାସ ଯାଉଛି, ନିଶ୍ୱାସ ଆସୁଛି, ନିଶ୍ୱାସ ଯାଉଛି, ତା ଉପରେ ଆପଣ ଧ୍ୟାନ ଦେବେ। ଦେଖିଲେ, ଆପଣ ନିଶ୍ୱାସକୁ ଦେଖିପାରିଲେ ଭଲସେ, ତାପରେ ଆଖି ବନ୍ଦ କରିକି କେବଳ ପୁରା ଶରୀରକୁ ପୁରା ହାଲକା କରିବେ, ପୁରା ହାଲକା କରିବେ, ହାଲକା କରିବେ, ହାଲକା କରିବେ, ନିଶ୍ୱାସକୁ ଦେଖିବେ। 5ରୁ 15 ମିନିଟ୍ ଏମିତି ଗୋଟେ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ କରିସାରିଲା ପରେ ଆପଣଙ୍କର ଯାହା ଇଚ୍ଛା, ସେଇଟାକୁ ଆପଣ 21 ଥର ଲେଖିବେ। ମେଡ଼ିଟେସନ୍ ପରେ ଯେଉଁଟା ଆପଣଙ୍କର ଇଚ୍ଛା, ଯାହା ଇଚ୍ଛା, ଧର ଆପଣ ମାସକୁ 1 ଲାଖ ରୁପିଜ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି। ଏଇଟାକୁ ଆପଣ 21 ଥର ଲେଖିବେ, ବାସ୍ ସରିଲା। ଆଉ କିଛି କରିବା ଦରକାର ନାହିଁ। ଆଉ ଦିନ ସାରାର କାମ ହେଲା ଆପଣ ବହୁତ ହସ ଖୁସିରେ ରହିବେ, ହସ ଖୁସିରେ ରହିବେ। ହସ ଖୁସିରେ ଯେଉଁ ରହିବେ, ଯିଏ ବି ଆସିକି ଆପଣଙ୍କୁ କିଛି ଦୁଃଖ କଥା କହିବ, କିଛି କାହା ନାଁରେ କମ୍ପ୍ଲେନ୍ କରିବ କି ଆପଣ ବି ଛୋଟ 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 କମ୍ପ୍ଲେନ୍ କରିବେ, ଆରେ ଏଇ ଏଠିକି ଗାଡ଼ିଟା ରଖିଦେଇଛି, ଆରେ ତାଙ୍କ ଗାଡ଼ିଟା ସେ ଦେଖୁଛନ୍ତି ଏଠି ଅଛି, ସେ ଆଣିକି ପୁଣି ଏଠି ରଖିଦେଲେ, ଆମକୁ ଗାଡ଼ି ବାହାର କରିବାକୁ ଅସୁବିଧା ହେବ, ଆରେ ଆଜି ମୁଁ ଏତେବେଳେ ହେଇଗଲା, ମାନେ ଏମିତି ଛୋଟ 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 କମ୍ପ୍ଲେନ୍ ବି ଆପଣ କରିବେ ନାହିଁ। କଣ୍ଟିନ୍ୟୁଅସଲି ଆପଣ ରେଗୁଲାର 6 ମାସ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ ଏଇ କାମ କରନ୍ତୁ। କୌଣସି ଜିନିଷକୁ କମ୍ପ୍ଲେନ୍ କରିବେ ନାହିଁ। ଯଦି ଗୋଟିଏ କମ୍ପ୍ଲେନ୍ ଆପଣ କରିବେ, ତାହେଲେ ଆପଣ ନେଗେଟିଭ୍ ଏନର୍ଜିକୁ ପଳେଇବେ। ତେଣୁକରି ଆମେ ପଜିଟିଭ୍ ଏନର୍ଜିରେ ରହିଲେ ଆମର ସବୁ ମ୍ୟାନିଫେଷ୍ଟେସନ୍ ହେବ। ପଜିଟିଭ୍ ଏନର୍ଜିରେ କେମିତି ରହିବ ନା କେବଳ ହସ ଖୁସିରେ ରହିବା ଆଉ କାହାରିକୁ କମ୍ପ୍ଲେନ୍ କରିବାନି। ସବୁ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ସହିତ ଆମେ ଭେଟିବା, ଯାହା ସହିତ ଆମେ ଦେଖା କରିବା, ଆମ ସାମ୍ନାରେ ଯିଏ ଥିବ, ଆମ ସ୍ୱାମୀ, ଆମ ଶାଶୁ, ଆମ ଶ୍ୱଶୁର, ଆମ ପୁଅ, ଆମ ଝିଅ, ଆମ ବାପା, ଆମ ମା, ଆମ ସାମ୍ନାରେ ଯିଏ ବି ଥିବ, ଆମେ ତାକୁ ଆମ ଭଗବାନ ବୋଲି ଭାବିବା। ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଭାବିଦେବା ଯେ ଆମ ସାମ୍ନା ଲୋକ ଆମର ଭଗବାନ, ସେତେବେଳେ ଆମକୁ ଆଉ କମ୍ପ୍ଲେନ୍ କରିବାକୁ ଇଚ୍ଛା ହେବନି। ଆମକୁ ସବୁବେଳେ ସେମାନଙ୍କୁ ଭଲ ପାଇବାକୁ ଇଚ୍ଛା ହେବ, ସେମାନଙ୍କୁ ସ୍ନେହ କରିବାକୁ ଇଚ୍ଛା ହେବ, ସେମାନଙ୍କୁ ସମ୍ମାନ କରିବାକୁ ଇଚ୍ଛା ହେବ। ଆଉ ଏଇଟା ହିଁ ମ୍ୟାନିଫେଷ୍ଟେସନର ମେନ୍ କାରଣ ଆଉ ବହୁତ ମୂଳ ମନ୍ତ୍ର। ମୂଳ ମନ୍ତ୍ର, ମ୍ୟାନିଫେଷ୍ଟେସନର ମୂଳ ମନ୍ତ୍ର ହେଲା କ'ଣ? ମୂଳ ମନ୍ତ୍ର ହେଲା, ମ୍ୟାନିଫେଷ୍ଟେସନର ମୂଳ ମନ୍ତ୍ର ହେଲା କ'ଣ ନା ଆମେ ଆମ ସାମ୍ନାରେ ଯାହାକୁ ଦେଖିବା, ଭଗବାନ ବୋଲି ଭାବିଲେ ଆଉ କମ୍ପ୍ଲେନ୍ କରିବାକୁ ଇଚ୍ଛା ହବନି। ଆମେ କମ୍ପ୍ଲେନ୍ଟା ବନ୍ଦ କେମିତି କରିବା ନା ଆମେ ଯଦି ଭାବିବା ଆମ ସାମ୍ନା ଲୋକଟା ଆମ ପାଇଁ ଭଗବାନ, ତାହେଲେ ଆମେ କମ୍ପ୍ଲେନ୍ ଆଉ କରିବା ନାହିଁ, ବରଂ ତାଙ୍କୁ ଆପ୍ରିସିଏଟ୍ କରିବା, ବରଂ ତାଙ୍କୁ ପ୍ରେମ କରିବା, ବରଂ ତାଙ୍କୁ ସ୍ନେହ କରିବା ଆଉ ତାଙ୍କୁ କ'ଣ କରିବା? ସମ୍ମାନ କରିବା, ସମ୍ମାନ କରିବା। ଥରେ ଯଦି ଆମେ ଭାବିଦେଲେ ଯେ ସିଏ ହେଉଛନ୍ତି ଆମର ଭଗବାନ, ତାହେଲେ ତାଙ୍କୁ ସମ୍ମାନ କରିବାକୁ ଇଚ୍ଛା ହେବ। ତାହେଲେ ଏଇ ଯେଉଁ ଏତିକି ଷ୍ଟେପ୍ସ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ମନ ଦେଇକି ଫଲୋ କରିବେ, ନିଶ୍ଚିନ୍ତ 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 ଭାବରେ ଆପଣଙ୍କର ମ୍ୟାନିଫେଷ୍ଟେସନ୍, ଆପଣ ନୂଆ ବର୍ଷରେ ଯାହା ଚାହୁଁଛନ୍ତି ତାହା ମ୍ୟାନିଫେଷ୍ଟ କରିପାରିବେ ନିଶ୍ଚିନ୍ତ ଭାବରେ। ପ୍ରଥମେ ଆପଣ ନିଜକୁ ସକାରାତ୍ମକ ରଖିବେ, ହସ ଖୁସିରେ ରଖିବେ। କାହା ପ୍ରତି କମ୍ପ୍ଲେନ୍ ବା କାହା ପ୍ରତି ରାଗ, ଦ୍ୱେଷ, ହିଂସା ରଖିବେ ନାହିଁ। ଆଉ ସାମ୍ନା ଲୋକକୁ, ସମସ୍ତଙ୍କୁ ଭଗବାନ ବୋଲି ଭାବିବେ ଆଉ ଗ୍ରାଟିଚ୍ୟୁଡ଼ ସକାଳେ ସନ୍ଧ୍ୟାବେଳେ ଲେଖିବେ, ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ ପରେ ଆପଣଙ୍କୁ ଯାହା ଦରକାର ତାହା ଲେଖିବେ। ଆଉ ଗୋଟେ ବହୁତ ଇଜି ଆଉ ପ୍ରୋସେସ୍ ଆପଣଙ୍କୁ ଦଉଛି। ଏଇଟା ସବୁ ମେଣ୍ଟର ମାନେ କରନ୍ତି ଆଉ ମୁଁ କରୁଛି। ଗୋଟେ ଏମିତି ପ୍ରିଣ୍ଟ ଆଉଟ୍ ଦିଟା, ତିନିଟା କି ଚାରିଟା ବାହାର କରିଦେବେ, ୟୁନିଭର୍ସର ଚେକ୍। ଏଇଟା ହେଉଛି ୟୁନିଭର୍ସର ଚେକ୍। ଏଇଟା ଆପଣଙ୍କୁ ଗୁଗୁଲରେ ମିଳିଯିବ। ଆପଣ ଗୁଗୁଲରେ ସର୍ଚ୍ଚ କଲେ ୟୁନିଭର୍ସ ଚେକ୍ ପାଇଯିବେ। ଗୁଗୁଲରେ ସର୍ଚ୍ଚ କଲେ ୟୁନିଭର୍ସର ଚେକ୍ ପାଇଯିବେ। ଏଇ ଚେକ୍ରେ ଆପଣ ବ୍ଲୁ କଲର୍ ପେନ୍ରେ ଆଜିର ଡେଟ୍ ପକେଇବେ। ଯୋଉଦିନ ଆପଣ ମ୍ୟାନିଫେଷ୍ଟ କରିବେ, ସେଇ ଦିନର ଡେଟ୍ ପକେଇବେ ବ୍ଲୁ କଲର୍ ପେନ୍ରେ। ଏଠି ଲେଖିବେ, ଟୁ ପେ ଜାଗାରେ ଆପଣଙ୍କର ଏଠି ଲେଖିଲେ, ଏଠି ଯୋଉ ଟୁ ପେ ଲେଖା ହେଇଛି, ଟୁ ପେ ଜାଗାରେ ଲେଖିବେ ଆପଣଙ୍କ ନାଁ। ଆଉ ଯୋଉଠି ଲେଖା ହେଇଛି ଏ ଯୋଉ ଅର୍ଡର ଅଫ୍, ମାନେ ଯୋଉଠି ଆପଣଙ୍କର କେତେ ଟଙ୍କା, ଟୁ ପେ ଜାଗାରେ ଲେଖିବେ ରୀନା ପ୍ରଧାନ। ଆଉ ଅର୍ଡର ଅଫ୍ ଜାଗାରେ ଲେଖିବେ, ଆପଣ ଧର ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ସେଇ ଯୋଉ ସଂଖ୍ୟା ଜାଗାରେ ଲେଖିବେ ଯେ ୱାର୍ଡରେ ଲେଖିବେ, ଏଠି ୱାର୍ଡରେ ଲେଖିବେ 1 ଲାଖ ରୁପିଜ୍ ଓନ୍ଲି। ଲେଖିଦେଲେ, ଏଠି ଡେଟ୍ ପକେଇଲେ, ଏଠି ଡେଟ୍ ପକେଇଲେ, ତାପରେ ଏଠି ଯୋଉ ଖାଲି ଜାଗା ଅଛି, ଏଇଟା ଯୋଉ ଗୋଟେ ଧଳା ଖାଲି ଜାଗା ଅଛି, ଏଠି ଅଙ୍କରେ 1 ଲାଖ ରୁପିଜ୍ ଲେଖିବେ। ଏ ୱାନ୍। ପାଞ୍ଚଟା ଜିରୋ, ତାପରେ ଗାର, ତାପରେ ଏମିତି ଓନ୍ଲି ଲେଖିବେନି, ଖାଲି ଏମିତି ଗାର ଲେଖିଦେବେ। ଏଠି ଅଙ୍କରେ ଲେଖିବେ ଆଉ ଏଠି ଅକ୍ଷରରେ ଲେଖିବେ ₹1 ଲାଖ ଓନ୍ଲି। ଆଉ ସେମିତି ଲେଖିକି ତିନି ଚାରି ଜାଗା, ତିନି ଚାରିଟା ଚେକ୍ କରିଦେଇକି ଆପଣ ମେନ୍ ବେଡ଼ରୁମ୍ରେ ଦୁଇଟା ଲଗେଇବେ, ଗୋଟେ ଗୋଡ଼ ପାଖରେ, ଗୋଟେ ମୁଣ୍ଡ ପାଖରେ, ଯୋଉଠି ଆପଣ ଶୋଉଛନ୍ତି। ବେଡ଼ରୁମ୍ରେ ଏମିତିଆ ଚେକ୍ ଦୁଇଟା ଲଗେଇବେ। ବେଡ଼ରୁମ୍ରେ ଏମିତିଆ ଚେକ୍ ଦୁଇଟା ଲଗେଇବେ, ବ୍ଲୁ କଲର୍ ପେନ୍ରେ ଲେଖିବେ। ଯେମିତି ଆମର ବ୍ୟାଙ୍କରେ ଆମର ଯୋଉ ଚେକ୍ ଆମର ଚଳେ, ଯୋଉ କଲମ ଆମର ବ୍ୟାଙ୍କରେ ଚାଲେ, ସେମିତି ବ୍ଲୁ କଲର୍ ପେନ୍ରେ ଲେଖିବେ। ଆଉ ବେଡ଼ରୁମ୍ରେ ଦୁଇଟା ଲଗେଇବେ, ଆଉ ଦୁଇଟା ଆପଣ ଯୋଉଠି ବେଶୀ କାରବାର ହେଉଛନ୍ତି, ଧର ରୋଷେଇ ଘର, ଠାକୁର ଘର, ଆପଣ କୋଉଠି ବେଶୀ କାରବାର ହେଉଛନ୍ତି, ରୋଷେଇ ଘରେ କାରବାର ହେଉଛନ୍ତି, ଠାକୁର ଘରେ କାରବାର ହେଉଛନ୍ତି, ସେଠି ଆଉ ଗୋଟେ ଗୋଟେ ଲଗେଇଦେବେ। ବେଡ଼ରୁମ୍ରେ ଦୁଇଟା ଲଗେଇବେ, ଠାକୁର ଘରେ ଗୋଟେ ଲଗେଇବେ ଆଉ ରୋଷେଇ ଘରେ ଗୋଟେ ଲଗେଇବେ। ଯୋଉଠି ଆପଣ ବେଶୀ କାରବାର ହେଉଛନ୍ତି, ସେଠି ଲେଖିବେ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଟଙ୍କା ମିଳିବ। ନୂଆ ବର୍ଷରେ ଆପଣଙ୍କୁ ବହୁତ ବଢ଼ିଆ, ଆମେଜିଂ, ୱାଣ୍ଡରଫୁଲ୍ ଟେକ୍ନିକ୍ କହିଛି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। କାହିଁକି ବେଡ଼ରୁମ୍ରେ ଲଗେଇବାକୁ ଦୁଇଟା କହିଛି ନା, ବେଡ଼ରୁମ୍ରେ ଆମେ ଶୋଇ ସାରିଲା ପରେ ଆମର ସବକନସିୟସ୍ ମାଇଣ୍ଡ ଉଠିକି ବୁଲନ୍ତି। ଦେଖନ୍ତୁ, ଆମେ ସ୍ୱପ୍ନ ଦେଖୁ ଶୋଇ ସାରିଲା ପରେ। କେମିତି ସ୍ୱପ୍ନ କାହିଁକି ଦେଖୁ? କାହିଁକି ନା ଆମର ଅବଚେତନ ମସ୍ତିଷ୍କ ଶୁଅନ୍ତିନି, ସେ ସବୁ ଆଡ଼େ ନଜର ପକାନ୍ତି। ସେମିତି ଆପଣ ଯଦି ବେଡ଼ରୁମ୍ରେ ଦୁଇଟା ଲଗେଇଦେବେ, ତାହେଲେ ସେ ଆମର ସବକନସିୟସ୍ ମାଇଣ୍ଡ ତାକୁ ଗ୍ରହଣ କରିବେ। ତାହେଲେ ଏଇ ଯେଉଁ ପ୍ରାକ୍ଟିସଟା ଆପଣମାନେ କରନ୍ତୁ। ନୂଆ ବର୍ଷର ଗିଫ୍ଟ ଆପଣଙ୍କୁ ମୁଁ ବହୁତ ମୋ ହୃଦୟରୁ ଚାହୁଁଛି, ଆପଣ ମନ ଦେଇ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ଲାଇଫ୍ ସକ୍ସେସ୍ ହଉ। ଆଉ ସବୁ ଓଡ଼ିଆର ସବୁ ମା ମାନେ, ସବୁ ବାବା ମାନେ, ମୋର ଯିଏ ବି ମୋର ଭିଡ଼ିଓ ଦେଖୁଛି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ ନିଜକୁ ଧନୀ କରିବା ପାଇଁ, ନିଜକୁ ପିଓର କରିବା ପାଇଁ, ନିଜକୁ ସକାରାତ୍ମକ ଉର୍ଜାରେ ରଖିବା ପାଇଁ ଏଇସବୁ ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମେ ମାସେ 2 ମାସେ ଆପଣଙ୍କୁ କରିବାକୁ ଚେଷ୍ଟା କରିବାକୁ ପଡ଼ିବ, ଟିକେ ଏଫର୍ଟ ଲଗେଇବାକୁ ପଡ଼ିବ। ତାପରେ ଆପଣଙ୍କ ଲାଇଫ୍ ଏତେ ସୁନ୍ଦର ହେଇଯିବ, ଆପେ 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 ସବୁ ଜିନିଷ କରିବାକୁ ବହୁତ ଇଚ୍ଛା ହେବ। Thank you so much. God bless you, God bless you, God bless you. ଯଦି ନୂଆ ବର୍ଷରେ ଆପଣମାନେ ମୋ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, କେବଳ ମୋ ସହିତ ହ୍ୱାଟ୍ସଅପ୍ କରିବେ। କେବଳ ଓନ୍ଲି ହ୍ୱାଟ୍ସଅପ୍, ଓନ୍ଲି ହ୍ୱାଟ୍ସଅପ୍। Phone କରିବେନି, ମୁଁ ଫୋନ୍ ଉଠଉନି। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। Thank you so much. God bless you, God bless you, God bless you.